ଜୟ ଜଗନ୍ନାଥ ମାନେ ଆଶା କରୁଛୁ ସମସ୍ତେ ଭଲ ଥିବେ। ତ ଆଜି ଆମେ ବାହାରିଥିଲୁ କୋଉଠିକି ବାହାରିଥିଲୁ ମୁଁ ଭିଡିଓ ମଝିରେ କହିବି। ତ ସମସ୍ତେ ରେଡି ହେଇ ପୁଅ ଏଠି ରେଡି ହେଇଛି ଜେଜେମା ଜେଜେବାପା ସମସ୍ତେ ଚାଲୁ ଅଟୋ କରିକି ତା ବାପା ତ ପୁରା ଲାଷ୍ଟ ତ ଚାଲି ଯାଇଥିଲୁ। ରାସ୍ତାରେ ଯିବା ବେଳେ ଦେଖ କେତେ ବଦମାସ ହଉଛି ଆଉ ସକାଳର ଭିଉ ଏତେ ସୁନ୍ଦର କି କେତେ କଇଁ ଫୁଲ ହେଇଥିଲା ସେଠି ଅଗଣିତ। ତାପରେ ଠାକୁର କତିକି ଯାଇଥିଲୁ। ଆଜି ଯାଇଥିଲୁ ବାବାଙ୍କ ପାଖକୁ ଦର୍ଶନ କରିବାକୁ ଯାଇଥିଲୁ କାହିଁକିନା ମା ମାନସିକ ରଖିଲେ ତାଙ୍କ ପାଇଁ ରଖିଲେ। ସେଠି ପହଞ୍ଚିଲା ପରେ ନନାଙ୍କ ଘରକୁ ଫାଷ୍ଟ ଯାଇଥିଲୁ। ନନାଙ୍କ ଘରେ ଚପଲ ସବୁ ରଖିଦେଇକି ସେଠି ନନାଙ୍କୁ ଭୋଗ ପାଇଁ ମା ଦେଇଥିଲେ ପଇସା ସେ ତାଙ୍କର ଭୋଗ କଲେ। ତାପରେ ଆମେ ପଳେଇଥିଲୁ ପୂଜା କରିବା ପାଇଁ। ରାସ୍ତାରେ ଗଲା ବେଳେ ଫେରେ ମନ୍ଦିର ପ୍ରବେଶକୁ ଗଲା ପରେ ତାପରେ ଗୋଡ ହାତ ଧୋଇଥିଲୁ। ଗୋଡ ହାତ ଧୋଇ ସାରିଲା ପରେ ସମସ୍ତେ ଚନ୍ଦନ ଟିକା ନଗେଇଲେ। ସମସ୍ତେ ବାପା ମା ସମସ୍ତେ ଆମେ ନଗେଇଲୁ। ସମସ୍ତେ ଲଗେଇ ସାରିଲା ପରେ ଦୀପ ଜଳାଗଲା। ତାପରେ ମନ୍ଦିର ଭିତରକୁ ଗଲୁ। ନନା ଆମକୁ ଡାକିଲେ ତ ମନ୍ଦିର ଭିତରକୁ ଯାଇକି ଦର୍ଶନ କଲୁ। ଦେଖନ୍ତୁ କେତେ ବଡ ଠାକୁର ଉପରେ ତ କେତେ ବଡ ଶିବଲିଙ୍ଗ। ଦେଖି ସାରିଲା ପରେ ସମସ୍ତେ ଫଟୋ ଉଠେଇଲୁ। କ୍ଲିକ୍ କରିସାରିଲା ପରେ ପୁଣି କିଛି କିଣା କିଣି କରିକି ବାହାରକୁ ଆସିଲୁ। ବାହାରୁ ଆସିଲା ପରେ ଆହୁରି କେତେ ଭିତରେ ଦେଖିଲୁ ତାଙ୍କ ଠାକୁରଙ୍କର କେତେ ଅବତାର ଦେଖିଲୁ। ଶ୍ରାବଣ ମାସରେ କୋଉଠି ପାଣି ଢଳା ଯାଏ ଯୋଉ ଶିବଲିଙ୍ଗ ଉପରେ ତାକୁ ବି ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ବାହାରକୁ ଆସିଲୁ। ବାହାରକୁ ଆସି ନନାଙ୍କ ରୁମ ଯୋଉଟା ସେଠି ଗଲୁ। ନନା ଫେରେ ଆଣିଥିଲେ ଘର୍ଷଣ ନଡିଆ କଦଳୀ ସବୁ ଛେନା ପଡିକି ହେଇଥିଲା ବଢିଆ ନା। ଆମେ ସେଇଠି ଘର୍ଷଣ ଖାଇଲୁ। ମାନେ ଘର୍ଷଣ ପିଇ ସାରିଲା ପରେ ନନା ଆଣିଲେ ରନ୍ଧା ଯୋଉ ଠାକୁରଙ୍କ ପାଇଁ ରନ୍ଧା ଭୋଗ ଆଣିଲେ। ରନ୍ଧା ଭୋଗ ଖାଇସାରିଲା ପରେ ପୁଣି ଆମେ ଘରେ ଆସି ସାରିଲା ପରେ କି ଶାନ୍ତି ଏଇଠି ଖେଳୁଛି ତା ଗାଡିରେ ଆଉ ଏଇଠି ଥକା ମାରିକି ବସିଛି।